ନମସ୍କାର, ମନ୍ତବ୍ୟକୁ ସ୍ୱାଗତ କରୁଛି ମୁଁ ସ୍ମୃତିଲଗ୍ନା। ମନ୍ତବ୍ୟରେ ଆଜି ଆଲୋଚନାର ବିଷୟବସ୍ତୁ ହେଉଛି ୟସ୍ ଆଲର୍ଟ। ୟସ୍ ଆସୁଛି ବା ବାତ୍ୟା ଆସୁଛି, ଓଡ଼ିଶା ପ୍ରତି ବିପଦ ରହିଛି, ଯେଉଁଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଓଡ଼ିଶା ଉପରେ ଏହା କେତେ ପ୍ରଭାବ ପକାଇବ ଏବଂ କେତେ ଭୟଙ୍କର ହେବ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ, କିନ୍ତୁ କୁହାଯାଉଛି ଅମ୍ଫାନଠାରୁ ଏହା ଅଧିକ ଭୟଙ୍କର ହେବ। ବିଶେଷ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ଏହା ଅଧିକ ପ୍ରଭାବିତ କରିବ, ଯେହେତୁ ବାଲେଶ୍ୱର ଦୀଘା ମଝିରେ ଏହା ଲ୍ୟାଣ୍ଡଫଲ୍ କରିବ। ତେଣୁ ଆହୁରି ଅଧିକ ଆଲର୍ଟ ରହିବା ପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଶେଷଜ୍ଞ, ବର୍ତ୍ତମାନ ସମୟରେ ମୋ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଶୁପାଳକ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ ନ୍ୟୁଜକୁ। ଓଡ଼ିଶା ଉପରେ ୟସ୍ର ପ୍ରଭାବକୁ ଆମେ କେମିତି ଦେଖିବା? ଚେଷ୍ଟା କରୁଛୁ ଆମ ଅତିଥିଙ୍କ ସହିତ ଯୋଡ଼ି ହେବା ପାଇଁ। ଯେଭଳି ଭାବରେ ଆପଣ ଦେଖୁଥିଲେ ଯେ ୟସ୍ ଆଲର୍ଟ ବର୍ତ୍ତମାନ ପୁରା ଓଡ଼ିଶା ପାଇଁ, ବିଶେଷ ଭାବରେ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତିନି ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ପୂର୍ତ୍ତ ଜଳସମ୍ପଦ ବିଭାଗ ସମନ୍ୱୟରେ ଏକ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଚାଲନ୍ତୁ ଆମ ପ୍ରତିନିଧି ଭୁବନେଶ୍ୱରରେ ଯୋଡ଼ି ହୋଇଛନ୍ତି କବିତାଙ୍କ ପାଖକୁ ଯିବା। କବିତା, ବର୍ତ୍ତମାନ ରାଜ୍ୟ ସରକାରଙ୍କ ପ୍ରସ୍ତୁତିକୁ ଆପଣ କିଭଳି ଦେଖୁଛନ୍ତି? କି ଏଇ ଯୋଉ ବାତ୍ୟା 44 ବର୍ଷର ଦ୍ୱିତୀୟ ବାତ୍ୟା ହେଉଛି ୟସ୍, ଆଉ ଯଦି କହିବା ଆସନ୍ତାକାଲି ତାହା ଲଘୁଚାପ ରୂପ ନେବ, ଯାହା ରହିଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବ ଏବଂ 23 ତାରିଖ ବେଳକୁ ତାହା ଡିପ୍ରେସନ ରୂପ ଏବଂ 26 ତାରିଖକୁ ବାତ୍ୟା ହେବାର ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ତାର ଗତି କେଉଁଆଡ଼େ ରହିବ, କେଉଁଠି ସ୍ଥଳଭାଗ ଛୁଇଁବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦି କହିବା କି ସେଥିପାଇଁ ଯେତେବେଳେ ବଙ୍ଗୋପସାଗରରେ ବାତ୍ୟା ଲଘୁଚାପ ସୃଷ୍ଟି ହେବ, ବାତ୍ୟାର ଆଶଙ୍କା କରାଯାଏ, ସେତେବେଳେ ସମସ୍ତେ ଜାଣିଛନ୍ତି କେଉଁଭଳି ଭୟବହତା ସୃଷ୍ଟି ହୁଏ, ଲୋକମାନଙ୍କ ଭିତରେ କେଉଁଭଳି ଭୟ ଦେଖିବାକୁ ହୁଏ, ଅନୁଭୂତି ସମସ୍ତେ ଜାଣିଛନ୍ତି। ତାକୁ ନଜରରେ ରଖି ସରକାରଙ୍କ ପକ୍ଷରୁ, ଏସ୍ଆର୍ଟିଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ବା ପଦକ୍ଷେପ ମଧ୍ୟ ନେବା ଆରମ୍ଭ କରିସାରିଲାଣି। ଯେଉଁଭଳି ଯଦି କହିବା କି ଯେଉଁ ଆଶ୍ରୟସ୍ଥଳୀ ରହିଛି, ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ପାନୀୟ ଜଳର ବ୍ୟବସ୍ଥା କେଉଁଭଳି କରାଯିବ ଏବଂ ବିଦ୍ୟୁତ କନେକ୍ସନ୍ କେଉଁଭଳି ରହିବ ବା ପରିମଳ ବ୍ୟବସ୍ଥାକୁ କେତେ ଗୁରୁତ୍ୱ ଦିଆଯିବ, ତା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆଉ ଯେତେବେଳେ ତାଙ୍କୁ ନିଆଯିବ, ଯେଉଁ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ, ସେହି ସମୟରେ ଯେଉଁଭଳି ବୃଦ୍ଧା ରହିଛନ୍ତି ବା ଭିନ୍ନକ୍ଷମ ରହିଛନ୍ତି ବା ଶିଶୁ ରହିଛନ୍ତି, ତାଙ୍କର କୌଣସି ଯେମିତି ଅସୁବିଧା ନହୁଏ ତା ଉପରେ ଧ୍ୟାନ ଦେବା ପାଇଁ ବିଶେଷ କରି ପ୍ରାଧାନ୍ୟ ଦିଆଯାଉଛି। ଆଉ ଯଦି କହିବା ଓଡ୍ରାଫ୍ ଟିମ୍ କଥା ବା ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ଟିମ୍, ତାଙ୍କୁ ଆଲର୍ଟ ରହିବା ପାଇଁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଆଉ ଯଦି କହିବା ଗୁଜୁରାଟ ଯେଉଁ ତାଉତେ ବାତ୍ୟା ପାଇଁ ଯେଉଁ 5ଟି ଟିମ୍ ଏନ୍ଡିଆର୍ଏଫ୍ ଟିମ୍ ଯାଇଥିଲେ ଗୁଜୁରାଟ, ସେମାନେ ଆଜି ଫେରୁଛନ୍ତି। ଏବଂ ଆଉ ଗୋଟିଏ କଥା ବି ଯଦି କହିବି କି ମତ୍ସ୍ୟଜୀବୀମାନେ ଯେଉଁମାନେ ଯାଇଛନ୍ତି ସମୁଦ୍ର ଭିତରକୁ, ସେମାନଙ୍କୁ ବାରଣ କରାଯାଇଛି ମତ୍ସ୍ୟ ବାହାରକୁ ଆସିଯିବା ପାଇଁ କୁହାଯାଇଛି ଏବଂ ଯେଉଁମାନଙ୍କୁ ନଯିବା ପାଇଁ ମଧ୍ୟ, ମତ୍ସ୍ୟଜୀବୀମାନଙ୍କୁ ନଯିବା ପାଇଁ ମଧ୍ୟ ବାରଣ କରାଯାଇଛି। କିନ୍ତୁ କବିତା, ବାତ୍ୟାର ପ୍ରଭାବ ଏବେ ମଧ୍ୟ ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ମଧ୍ୟ ଆପଣ ପାଗ ଦେଖିପାରୁଥିବେ କିଭଳି ଭାବରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ କୋହଲା ପବନ ଦେବା ଆରମ୍ଭ ହେଉଛି। କୁହାଯାଉଛି ଯେ ଆଗାମୀ କେଇ ଘଣ୍ଟା ସମସ୍ତଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରେ ଏବଂ ବିଶେଷ ଭାବରେ 23 ତାରିଖଠୁ ଏହାର ପ୍ରଭାବ ଆହୁରି ଅଧିକ ବଢ଼ିବ। ତେବେ ବାତ୍ୟା ପରର ସ୍ଥିତି ପାଇଁ ଏସ୍ଆର୍ସି ଆଜି ପୁଣି ବୈଠକ କରିବେ ଏବଂ ଯାହା କୁହାଯାଉଛି ଯେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଆଜ୍ଞା, ନିହାତି ଭାବରେ, କାହିଁକି ନା ଯେତେବେଳେ ଲଘୁଚାପ ସୃଷ୍ଟି ହୁଏ ତା ପୂର୍ବରୁ ବର୍ଷା ଲାଗି ରୁହେ। ଆଉ ଯଦି କହିବା କି ଭୁବନେଶ୍ୱରରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି, ଆଉ ଭୁବନେଶ୍ୱର ଛାଡ଼ିକି ଆଉ ବି କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ମଧ୍ୟ କୁହାଯାଉଛି। ସେ ବର୍ଷାର ଚିତ୍ର ଦେଖିବାକୁ ଚାହିଁବେ, ବର୍ଷା ଲାଗି ରହିଛି ଭୁବନେଶ୍ୱରରୁ, କିଛି ସମୟ ଭିତରେ ହିଁ ବର୍ଷା ଆରମ୍ଭ ହୋଇଛି। ଏବଂ ଯଦି କହିବା ଯେଉଁ ବାତ୍ୟା କଥା ଆସୁଛି, ଟୋଟାଲ 12ଟି ଜିଲ୍ଲାକୁ ମଧ୍ୟ ଆଲର୍ଟ ରହିବାକୁ କୁହାଯାଇଛି। କାହିଁକିନା ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଲେ ସେତେବେଳେ ବିଶେଷ କରି ଉପକୂଳବର୍ତ୍ତୀ ଓଡ଼ିଶାରେ ବିଶେଷ ପ୍ରଭାବ ପକାଏ, ଆଉ ସେହି ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କୁ 12ଟି ଜିଲ୍ଲାକୁ ସତର୍କ ରହିବା ପାଇଁ ମଧ୍ୟ ଆଲର୍ଟ କରାଯାଇଛି। ଆଉ କେଉଁଭଳି ଭାବରେ କୌଣସି ଅସୁବିଧା ନ ହେବ, ଆଉ ବିଶେଷ କରି ଏବେ ଯେଉଁ ଭୟ ସୃଷ୍ଟି ହେଉଛି, ଭୟ ନ କରିବା ପାଇଁ ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଉଛି, ଆଉ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ମଧ୍ୟ କୁହାଯାଉଛି। କାହିଁକିନା ଯେତେବେଳେ ଆମେ ଓଡ଼ିଶା ବିଶେଷ କରି ବିଭିନ୍ନ ପ୍ରକାର ବାତ୍ୟାର ସମ୍ମୁଖୀନ ହୋଇଛି, ସେ ଅନେଶ୍ୱତ ମହାବାତ୍ୟା କଥା କୁହନ୍ତୁ ବା ଫାଇଲିନ, ହୁଡ଼ହୁଡ଼ ବା ଫନି, ବିଭିନ୍ନ ପ୍ରକାର ବାତ୍ୟାର ସମ୍ମୁଖୀନ ହୋଇଛି। କିନ୍ତୁ ଯଦି କହିବା ତାକୁ ନେଇକି ଅନୁଭବ ବି ଅନେକ ଜଣଙ୍କର ଅନୁଭବ ବି ଅନେକ
ରହିଛି, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଆରମ୍ଭ କରାଯାଇଛି, ପ୍ରସ୍ତୁତ ବୈଠକ ମଧ୍ୟ ଚାଲିଛି। କେଉଁଭଳି ଭାବରେ ସତର୍କ ରହିବା, ଓଡ଼ିଶା ଉପରେ ପ୍ରଭାବ ଯଦି ଆସୁଛି କବିତା, ବିଶେଷ ଭାବରେ ଆମେ ଯଦି ଦେଖିବା ବର୍ଷର ଦୁଇଟି ସମୟ ଆସିଲେ, ଗୋଟେ ହେଉଛି ଅକ୍ଟୋବର ନଭେମ୍ବର, ଏପଟେ ହେଉଛି ମେ ଜୁନ, ଏ ଦୁଇଟି ସମୟ ଆସିଲେ ଓଡ଼ିଶା ପାଇଁ ଅଧିକ ଚିନ୍ତା ବଢ଼ିଯାଏ। କାରଣ ଆପଣ ଫୋନି କଥା କୁହନ୍ତୁ, ଆପଣ ଅମ୍ଫାନ କଥା କୁହନ୍ତୁ, ଏହି ସମୟରେ ଆସିଥିଲା। ସେପଟେ ଅକ୍ଟୋବର ନଭେମ୍ବରରେ ମଧ୍ୟ ସେହି ସମାନ ଚିତ୍ର ସାମ୍ନାକୁ ଆସେ, 1999 ମହାବାତ୍ୟା କଥା କୁହନ୍ତୁ। ଏବଂ ଓଡ଼ିଶା ସବୁବେଳେ ବାତ୍ୟାକୁ ସମ୍ମୁଖୀନ ହୋଇ ଆସିଛି ଏବଂ ପ୍ରାକୃତିକ ଦୁର୍ବିପାକ ଯେମିତି ଓଡ଼ିଶାର ସହଚର ପାଲଟି ଯାଇଛି। ତ ବର୍ତ୍ତମାନ ପରିସ୍ଥିତିରେ ସବୁଠୁ ବଡ଼ କଥା ହେଉଛି, ଆଉ ଏକ ମହାବିପଦ ଦେଇ ଓଡ଼ିଶା ଗତି କରୁଛି ଏବଂ କରୋନା ସହିତ ଯୁଝୁଥିବା ସମୟରେ ଇଏ ଯେଉଁ ସମୟ ଆସିଛି ବା ଆଉ ଏକ ବାତ୍ୟା ବା ବିପଦର କଥା କୁହାଯାଉଛି, କିଭଳି ଭାବରେ ମାନସିକ ଭାବରେ ଲୋକଙ୍କୁ ପ୍ରଭାବିତ କରିବ ବୋଲି ଆମେ କହିବା ନିହାତି ଭାବରେ ସ୍ମୃତି ଲଗ୍ନା। ଗୋଟେ କଥା ହେଉଛି, ଦୁଇ ଦୁଇଟି ବିପଦ ଏବେ ହେଉଛି ଓଡ଼ିଶା ଉପରେ, କାହିଁକି ନା ଗୋଟିଏ ପଟେ କରୋନା ମହାମାରୀ, ଅନ୍ୟପଟେ ଏ ଯେଉଁ ବାତ୍ୟା ବଙ୍ଗୋପସାଗରରେ ଯେଉଁ ବାତ୍ୟା ସୃଷ୍ଟି ହେଉଛି ତାହା, ତାକୁ କେଉଁଭଳି ଭାବରେ ସମ୍ମୁଖୀନ ହେବେ, ଚିନ୍ତା ନିହାତି ଭାବରେ ଓଡ଼ିଶାବାସୀଙ୍କର ବଢ଼ୁଛି। କିନ୍ତୁ ଚିନ୍ତା ନକରି ଯେଉଁଭଳି କହିପାରିବା, ଯଦି କହିବା କି ସତର୍କ ରହିବାର ସମୟ ଆସିଛି, ଗୋଟିଏ ପଟେ କରୋନା, ଅନ୍ୟପଟେ ବାତ୍ୟା, ଆଉ ଯଦି କହିବା ଆଜି ହିଁ ଆଣ୍ଡାମାନ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଉ କେରଳ, ମେ 31 ସୁଦ୍ଧା କେରଳ ଛୁଇଁବ ମୌସୁମୀ ବାୟୁ ଏବଂ ତାର 10-12 ଦିନ ପରେ ଓଡ଼ିଶାରେ ମୌସୁମୀ ଯେଉଁ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଶଙ୍କା କରାଯାଉଛି ବା ସୂଚନା ମଧ୍ୟ ଆସୁଛି। ତା ସହିତ ଯଦି କହିବା ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି, ଲାଗି ରହିଛି ଭୁବନେଶ୍ୱରରେ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଲାଗି ରହିଛି, ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିବା ଆରମ୍ଭ ହୋଇସାରିଛି। ଆଉ ଯଦି କହିବା କି ଗୋଟିଏ ଜିନିଷ ବାତ୍ୟା ଯେତେବେଳେ ଆସୁଛି ତାକୁ ସମ୍ମୁଖୀନ ହେବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି ପ୍ରଶାସନ ପକ୍ଷରୁ, ସରକାର ମଧ୍ୟ ବିଭିନ୍ନ ବ୍ୟବସ୍ଥା କରୁଛନ୍ତି। କବିତା, ମୁଁ ଆସିବି ଆପଣଙ୍କ ପାଖକୁ ବର୍ତ୍ତମାନ। କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରଭାତ ଲେଙ୍କା ମୋ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, କିଭଳି ଭାବରେ କେନ୍ଦ୍ରାପଡ଼ାରେ ଆପଣ ଦେଖୁଛନ୍ତି ପ୍ରସ୍ତୁତି ହୋଇଛି ବାତ୍ୟାକୁ ନେଇକି? ବିଶେଷ ଭାବରେ କୁହାଯାଉଛି ଉପକୂଳ ଜିଲ୍ଲାକୁ ଆଲର୍ଟ କରାଯାଇଛି, ସେଠାରେ ଜିଲ୍ଲାପାଳଙ୍କର ପ୍ରସ୍ତୁତି ମଧ୍ୟ ରହୁଛି ଏବଂ ଓଭରଅଲ୍ ଆପଣ ସେଠାକାର ସିଚୁଏସନ୍କୁ, ସେଠାକାର ସମୀକ୍ଷାକୁ କେମିତି ଦେଖୁଛନ୍ତି? ଦେଖନ୍ତୁ, କହିବା କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବା, ଯେତେ କେନ୍ଦ୍ରାପଡ଼ା ଜିଲ୍ଲାକୁ ବିଗତ ଦିନରେ ଯେଉଁ ବାତ୍ୟା ଆସିଛି, ଏ ନେଇ ନିଶ୍ଚିତ ଭାବରେ କହିବା ରାଜନଗର ଏବଂ ମହାକାଳପଡ଼ା ଅଞ୍ଚଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥାଏ। ତେବେ ଆମେ ରହିଛୁ ବର୍ତ୍ତମାନ ମହାକାଳପଡ଼ା ଅଞ୍ଚଳରେ ରହିଛୁ, ତେବେ ସାଧାରଣ ଜନତା ଏକ ପ୍ରକାର ଆତଙ୍କିତ ରହିଛନ୍ତି। ଯଦି କହିବା ଆଜି ଯେଉଁ ରହିଛି ମଧ୍ୟାହ୍ନରୁ ବର୍ତ୍ତମାନ ସୁଦ୍ଧା ବର୍ଷା ଯେଉଁ ଆରମ୍ଭ ରହିଛି, ଝିପଝିପ ବର୍ଷାର ପ୍ରକୋପ ରହିଛି ଏବଂ ପାଗ ମଧ୍ୟ କୋହଲା ରହିଛି, ତେବେ ଏହି ମହାକାଳପଡ଼ା ଅଞ୍ଚଳ ବତୀଘର କଥା କହିବା, ଜମ୍ବୁ ଖର୍ଣ୍ଣାଶ୍ୱର ଅଞ୍ଚଳ କଥା କହିବା, ସେଠି ଯେଉଁ ନୌକା ପାର ହୋଇଥାଏ, ଯଦିଓ କହିବା ସେ ଅଞ୍ଚଳର ଲୋକମାନେ ଆଲର୍ଟ ରହିବା ପାଇଁ ନିଶ୍ଚିତ ଭାବେ ଗୋଟେ ପ୍ରକାର ସଜାଗ ଏବେଠୁ ରହିଲେଣି। ତେବେ ଏ ଅଞ୍ଚଳରେ ଯୁବକମାନେ ଅଛନ୍ତି, ସମାଜସେବୀମାନେ ଅଛନ୍ତି, ସ୍ଥାନୀୟ ନେତାମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଲୋକମାନଙ୍କୁ ସିଧାସଳଖ ଫୋନ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ଯଦି କହିବା ଏଠି ଯେଉଁ କଚ୍ଚା ଘର ରହିଛି, ଏବେ ବି କଚ୍ଚା ଘର ରହିଛି, କଚ୍ଚା ଘର ପକ୍କା ଘର ହୋଇପାରୁନି, ତେବେ ଯେଉଁ ସମୁଦ୍ର ତଟବର୍ତ୍ତୀ ଯେଉଁ ଗାଁ ରହିଛି, ଯେଉଁ ଅଞ୍ଚଳ ରହିଛି, ଗାଁର ଯେଉଁ ଲୋକମାନେ ଅଛନ୍ତି ଆତଙ୍କିତ ଅବସ୍ଥାରେ ଅଛନ୍ତି, ତେବେ ଆମ ସହିତ କିଛି ଅଞ୍ଚଳର କିଛି ବୁଦ୍ଧିଜୀବୀ ମଧ୍ୟ କିଛି ମୁରବୀ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଯେଉଁ ପରିସ୍ଥିତିକୁ ନେଇ ଆପଣମାନେ କେତେ ସଜାଗ ଅଛନ୍ତି? ସଚେତନ ରହିବେ ତ ବିଗତ ଦିନ ଯେଉଁ ଆମ୍ଫାନ ବାତ୍ୟା ଥିଲା କିମ୍ବା ହୁଡ଼ୁହୁଡ଼ୁ ଥିଲା, ଫାଇଲିନ୍ ଥିଲା, କେମିତି ରହୁଥିଲା? ସଜାଗ ରହିବେ, ସଜାଗ ଥିଲେ ପ୍ରଶାସନ ତରଫରେ ଆପଣମାନଙ୍କୁ କ'ଣ ମିଳିଥିଲା? ମିଳିନି। ଆପଣମାନେ କେତେ କ୍ଷତିଗ୍ରସ୍ତ ହୋଇଥିଲେ ବିଗତ ବାତ୍ୟାରେ? ହଁ, କ୍ଷତିଗ୍ରସ୍ତ ହୋଇଗଲା, କ୍ଷତିଗ୍ରସ୍ତ ହୋଇଗଲା। କ'ଣ କ'ଣ କ୍ଷତି ହୋଇଥିଲା ଆପଣଙ୍କର? ଫସଲ କ୍ଷତି ହୋଇଥିଲା, ଘର ଦ୍ୱାରା ବି ଉଡ଼ିଆଡ଼ି କ୍ଷତିଗ୍ରସ୍ତ ହୋଇଥିଲା। ପ୍ରଶାସନ ସ୍ତରରେ ଆପଣମାନଙ୍କୁ କ'ଣ ମିଳିଥିଲା? ନାଇଁ, କିଛି ମିଳିନି। ତ ଏ ଯେଉଁ ଆସୁଛି ବାତ୍ୟା ଆସୁଛି, ଆପଣଙ୍କୁ ପରଦିନ ଛୁଇଁବ, ଆଜି ମଧ୍ୟ ବର୍ଷା ରହିଛି, ଆପଣମାନେ କେତେ ସୁରକ୍ଷିତ ଅଛନ୍ତି? କ'ଣ କ'ଣ ଆମର ଆମେ ଦେଖିଲୁ ତ ଗଭର୍ଣ୍ଣମେଣ୍ଟ ମାନେ କେତେ ଅନାନ୍ତି, ଆମେ ଆମର ଯେତିକି ପାରିବା କଥା ଯୋଗାଡ଼ ରଖିଛୁ। ଆଉ କ'ଣ କହିବେ, ଆପଣ କେମିତି ଅଛନ୍ତି? ହଁ, ଭଲରେ ଆମେ ଅଛୁ। ଏଇ ତ ମେଘାସନ ରହିଛି, ଆଉ ଫସଲ ପ୍ରତି ତ କିଛି ତ ନାହିଁ, ଗୋଟେ ଗୋଟା ମୁଗ ଗୋଟା ଫସଲ ହେଇଥିଲା, ସେଠି ଗଲା। ମୁଁ ଏ ଯେଉଁ ବାତ୍ୟା ଆସୁଛି, ଆପଣମାନେ କେତେ ସଜାଗ ଅଛନ୍ତି? ସଜାଗ ଅଛି। ବିଗତ ଦିନର ବାତ୍ୟାରେ ଆପଣ ଯେଉଁ କ୍ଷୟକ୍ଷତି ଆପଣ ପାଇଛନ୍ତି, କିଏ ଆସନ୍ତିନି ଆପଣଙ୍କ ପାଖକୁ? ଖାଲି ଦେଖିଦେଇ ପଳାଇ କଲେ ଦେଖିବାକୁ କ'ଣ କହିବା? ଜଣେ ଯୁବ ସମାଜସେବୀ ଆମ ସହିତ ଯୋଡ଼ି ହେଉଛନ୍ତି, କ'ଣ କହିବେ ଆଜ୍ଞା? ଆଜ୍ଞା, ମୁଁ କହିବି ମହାମାରୀ କରୋନା COVID-19 ଲୋକମାନଙ୍କର ସବୁକିଛି କ୍ଷୟକ୍ଷତି କରିସାରିଲା ପରେ ବର୍ତ୍ତମାନ ଯେଉଁ ବାତ୍ୟା ଅଛି, ୟେସ୍କୁ ଦେଖିକି ଲୋକମାନେ ବହୁତ ଭୟଭୀତ ଅଛନ୍ତି, ଭୟଭୀତ ଅଛନ୍ତି। ତେଣୁକରି ଆମେ ଯୁବ ସମାଜସେବୀ ହିସାବରେ ବର୍ତ୍ତମାନ ବତୀଘର ପଞ୍ଚାୟତ ବତୀଘର ଯାଇଥିଲୁ, ଜମ୍ବୁ ଯାଇଥିଲୁ, ସେଠି ଲୋକମାନଙ୍କୁ ସତର୍କ କରିକି ସଚେତନ କରିକି ଆସିଲୁ ସେଠି ବର୍ତ୍ତମାନ।
ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯୋଉ ପ୍ରତିକ୍ରିୟା ଶୁଣୁଛନ୍ତି, ଯୋଉ ସାଧାରଣ ଜନତା ଏଠି ପ୍ରତିକ୍ରିୟା, ସେ ଭିତରେ ଅସନ୍ତୋଷ ମଧ୍ୟ କୋହଳୁଛି। ବିଗତ ଦିନରେ ଅନେକ ବାତ୍ୟା ଦେଖିଛୁ, କ୍ଷୟକ୍ଷତି ଏବେ ପର୍ଯ୍ୟନ୍ତ ମିଳିନାହିଁ। ବର୍ତ୍ତମାନ ବିପଦର ସମୟ, ତା ସହିତ ମାଡ଼ି ଆସୁଛି ବାତ୍ୟା ବୋଲି କହିବା ଆମ ଭୁବନେଶ୍ୱର ରିପୋର୍ଟର କବିତାଙ୍କ ପାଖକୁ ଫେରିବା। କବିତା, ସବୁଠୁ ବଡ଼ କଥା ହେଉଛି ଅନେକ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରେ ରହିଛି ଏବଂ ଲୋକଙ୍କୁ ସ୍ଥାନାନ୍ତର କରିବା ହାତରେ ଖୁବ୍ କମ୍ ସମୟ ରହିଛି। ତା ସହିତ କରୋନାର କଟକଣା, ସାମାଜିକ ଦୂରତା, ଏ ଏକ ବହୁତ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଇପାରେ। ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଯେତେବେଳେ ପୂର୍ବରୁ ବାତ୍ୟା କଥା ଆସେ ବା ବନ୍ୟା କଥା ଆସେ, ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳକୁ ଯିବାକୁ ପଡ଼େ, ସେତେବେଳେ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ସାମ୍ନାକୁ ଆସେ। ଅନେକ ଅବ୍ୟବସ୍ଥା ସାମ୍ନା କରିଛୁ, ଅନେକ ସମୟରେ ଦେଖିବାକୁ ମିଳିଛି। ଆଉ ଯଦି କହିବା ସେହି ସମୟରେ ସେଇଠି ଖାଇବା, ଯେଉଁ ଶୁଖିଲା ଖାଦ୍ୟ ପହଞ୍ଚି ପାରେନି, କେତେବେଳେ ଲୋକଙ୍କ ପାଖରେ ପାନୀୟ ଜଳ ବି ପହଞ୍ଚି ପାରେନି, ବିଭିନ୍ନ ପ୍ରକାର ଅବ୍ୟବସ୍ଥା ସାମ୍ନାକୁ ଆସେ। ଏବେ ଯେଉଁ ବାତ୍ୟା ଆସୁଛି ସେହି ସମୟରେ ଦୁଇଟି ବିପଦ, ଗୋଟିଏ ପଟେ କରୋନା ମହାମାରୀ, ଅନ୍ୟପଟେ ଏ ଯେଉଁ ବାତ୍ୟା, ଆଉ ଗୋଟିଏ ପଟେ ସାମାଜିକ ଦୂରତା। ସେ ବାତ୍ୟା ଆଶ୍ରୟସ୍ଥଳୀରେ କେଉଁଭଳି ରହିବ, ମାସ୍କ ଲୋକମାନେ ପିନ୍ଧିବେ ନା ନାହିଁ, କେଉଁଭଳି ଭାବରେ ସେଠି ସାମାଜିକ ଦୂରତାକୁ ଲୋକ ମାନିବେ, ଆଉ ସେମାନଙ୍କ ପାଖରେ ଯେଉଁ କମ୍ ସମୟ ରହିଲା, ଅଳ୍ପ ସମୟ ବ୍ୟବଧାନ ଅଛି, ସେଇ ବ୍ୟବଧାନ ଭିତରେ ସରକାର କେତେ ରହିବେ, ବ୍ୟାପକ ଭାବରେ ପହଞ୍ଚାଇ ପାରିବେ, ସେମାନଙ୍କ ପାଖରେ ସୁବିଧା ପହଞ୍ଚାଇ ପାରିବେ, ତା ଗୋଟିଏ ବଡ଼ ପ୍ରଶ୍ନ। କାହିଁକିନା ବ୍ୟାପକ ପ୍ରସ୍ତୁତି ତ ଆରମ୍ଭ ହୋଇସାରିଛି, କିନ୍ତୁ କେତେ ଦୂର କାର୍ଯ୍ୟକାରୀ ହେବ, କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାହା ଗୋଟିଏ ବଡ଼ ପ୍ରଶ୍ନ ବୋଲି ଆମେ କହିପାରିବା। ନିଶ୍ଚୟ, ସୁରେନ୍ଦ୍ରନାଥ ପଶୁପାଳକ ପାଣିପାଗ ବିଶେଷଜ୍ଞ ମୋ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଶୁପାଳକ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ ନ୍ୟୁଜକୁ। ୟସ୍ର ପ୍ରଭାବ ଓଡ଼ିଶା ଉପରେ କେତେ ଭୟଙ୍କର ବୋଲି ଆକଳନ କରାଯାଇପାରେ? ଦେଖନ୍ତୁ, ବର୍ତ୍ତମାନ ସମୟରେ ଲଘୁଚାପ ସୃଷ୍ଟି ହୋଇନାହିଁ, ସମ୍ଭବତଃ ଆଶଙ୍କା ସୃଷ୍ଟି ହେବ। ତାପରେ କେତେ ରହିବ, କେତେ ଭୟଙ୍କର ହେବ, କେଉଁଠାରେ ପହଞ୍ଚିବ, ବର୍ତ୍ତମାନ ଠାରୁ ଅଧିକ ସଠିକ କହିବ ନାହିଁ। କିନ୍ତୁ ଏଠି ମୁଁ ଗୋଟେ ଗୋଟେ କଥା କହିବି, ଆମ ପାଖରେ କ୍ରେଡିବଲ ବିଶ୍ୱାସନୀୟ ୱାର୍ଲଡ କ୍ଲାସ ପାଣିପାଗ ସଂସ୍ଥା ଅଛନ୍ତି, କିନ୍ତୁ ମୋର ସେଟା କିଛି ଡେମୋ କରାଯାଇଛି। କ'ଣ ଯାଇଛି, ଯଦି ଆମେ ତାର ଫୋରକାଷ୍ଟ ଆଉ ଫୋରକାଷ୍ଟ ଅର୍ଥାତ୍ ମୋତେ ସମାହାର ନେବା, ଏହା ନିଶ୍ଚୟ ଯେ ବାତ୍ୟା ଆସୁ ବାତ୍ୟା ହେବ କି 26 ତାରିଖରେ, ଏହା ବି ନିଶ୍ଚୟ ଯେ 26 ତାରିଖ ସକାଳ ସୁଦ୍ଧା ଉପକ୍ରମଟି ଶୁଣିବ, କେଉଁଠି ଶୁଣିବ, ଏ ସମାହାର କରିବା ତା ରେଞ୍ଜ ଅଫ ତାର ଆମେ କହିବା ଭଦ୍ରକ ଡିଷ୍ଟ୍ରିକ୍ଟ, ଦେନ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲେଶ୍ୱର ପରବର୍ତ୍ତୀ ଡିଷ୍ଟ୍ରିକ୍ଟ ହେଉଛି ଆମର ପଶ୍ଚିମବଙ୍ଗର। ଏ ତିନିଟାର ବଜିକି ନେବା ଆମେ କହିବା ବାଲେଶ୍ୱର, କାରଣ ବାଲେଶ୍ୱର ଯଦି ହେଲେ ମଧ୍ୟ ଆମେ କେଉଁ ପ୍ରଭାବ କେତେ ଅଧିକ ହେବ, କେତେ ପ୍ରଭାବ ପଡ଼ିବ, ତାକୁ ଧରି ଆମ ପ୍ରସ୍ତୁତି କରିବାକୁ ପଡ଼ିବ। ତ ଆଉ ଗୋଟେ କଥା କହିଦେଉଛି, ବର୍ତ୍ତମାନ ବାତ୍ୟା ସ୍ଥଳକୁ ଯାଉଛନ୍ତି, ବର୍ତ୍ତମାନ ଫୋରକାଷ୍ଟ ଆସୁଛି ଯେ ପୂର୍ବାନୁମାନ ଅଛି ଯେ ଆଜି କାଲି ପହରଦିନ ଏ ତିନି ଦିନ ଯାକ ଉପକୂଳବର୍ତ୍ତୀ ଅଞ୍ଚଳର ଓ ସଂଲଗ୍ନ ଅଞ୍ଚଳରେ ବର୍ଷା ହେବାକୁ ଯାଉଛି। ଓକେ, କିନ୍ତୁ ଶ୍ରୀଯୁକ୍ତ ପଶୁପାଳକ, ଆପଣ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ପାରିବ ନାହିଁ ବା ସ୍ପଷ୍ଟ ଚିତ୍ର କୁହାଯାଇ ପାରିବ ନାହିଁ, ତେବେ କେଉଁ ସମୟରେ ଆକଳନ କରାଯାଇ ପାରିବ? କିନ୍ତୁ ଦେଖନ୍ତୁ, ଆଚ୍ଛା, ଆମର ଯୋଉ ଚାଉଟେ ହେଲା, ଚାଉଟେ ତ ଆକଳନ ଫେଲ୍ ବାହାରିଲା, ଅନୁଷ୍ଠାନ ଆଗରୁ ପହଞ୍ଚିଲା, ଅଧିକ ସିଭିଅରିଟି ହେଲା, ତେଣୁ ବର୍ତ୍ତମାନ ଯେହେତୁ ଲଘୁଚାପ ହେଇନାହିଁ, ବାତ୍ୟା ହେଇନି, ସମ୍ଭବତଃ ମୁଁ କହିବି ଯେ ବାଲେଶ୍ୱର ଚାନ୍ଦବାଲି ଓ ବାଲେଶ୍ୱରରେ ପହଞ୍ଚିବା ସମ୍ଭାବନା ଖୁବ ଅଧିକ। ଆଚ୍ଛା, 23 ତାରିଖ ବେଳକୁ ସ୍ପଷ୍ଟ ଭାବରେ ଗତିପଥ ଜାଣି ହେବ ବୋଲି କହିବା କି? ଆମେ କହିବା ଦେଖନ୍ତୁ, 24ରେ ବାତ୍ୟା ହେବ, ଯାହା ଯାହା କରୁଛି ତାକୁ ମଡେଲ କରୁଛି ଯେ ପ୍ରଥମେ ପଶ୍ଚିମ ପଶ୍ଚିମ ଦିଗରେ ଗତି କରିବ, ତାପରେ ଉତ୍ତର ପଶ୍ଚିମ ପଶ୍ଚିମ, ତାପରେ ଉତ୍ତର ପଶ୍ଚିମ ଦିଗରେ ଗତି କଲା ପରେ ସେ ପହଞ୍ଚିବ ବାଲେଶ୍ୱରରେ ପହଞ୍ଚିବ, ଆମେ ତାକୁ ଧରି ନେବାକୁ ପଡିବ। ଆପଣ ଚିନ୍ତା କରନ୍ତୁ ଯେ ଏକ୍ଜାକ୍ଟ ସ୍ପଟ କୋଉଠି, ଦୀଘା ହେଲା କି ବାଲେଶ୍ୱର ହେଲା, ବାଲେଶ୍ୱର ହେଲେ ମଧ୍ୟ ଆମକୁ ପୂର୍ଣ୍ଣ ପ୍ରସ୍ତୁତି କରିବାକୁ ପଡିବ, ସମସ୍ତ ଯଦି ଚାନ୍ଦବାଲି ହେଲା ଆମକୁ ତାର ଉତ୍ତର ତା ଦକ୍ଷିଣ, ସମସ୍ତ ଉପକୂଳ ଜିଲ୍ଲା ପ୍ରତି ଆମର ପବନ ଭାରି ଅତ୍ୟଧିକ ବର୍ଷାର ଭୟ ରହିଛି। ବିଶେଷ ଭାବରେ ବାଲେଶ୍ୱର ଏବଂ ଭଦ୍ରକ ଅଧିକ କ୍ଷତି ପହଞ୍ଚାଇବା ଭୟ ବା ଆଶଙ୍କା ରହୁଛି ନା ନାହିଁ? ପବନ ଯଦି କହିବା, ଆମେ କହିବା ପବନ ଆମେ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ତା ସହିତ ଆମେ କହିବା ଯାଜପୁର, ଏଇଟା ମୟୂରଭଞ୍ଜ, ଏତିକି ପବନ ବହୁତ ରହିବ, ଖୋର୍ଦ୍ଧା, କଟକ, ପୁରୀ, ଏଠି ମଧ୍ୟ ପବନ ରହିବ। କିନ୍ତୁ ବର୍ଷା ଯଦି କହିବା, ପୁରୀଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା, ତା ସହିତ ସମସ୍ତ ସଂଲଗ୍ନ ଜିଲ୍ଲା ଅର୍ଥାତ୍ ଖୋର୍ଦ୍ଧା, କଟକ ଏବଂ କେଉଁଝର, ତାପରେ ମୟୂରଭଞ୍ଜ,
ଆମେ ତ ଗୋଟେ ସବୁତ ଆପଣ ସରଳଖା କହିବି, ଓଡ଼ିଶାରୁ ବାଲେଶ୍ୱର ସରଳଖା ଟାଣିଲେ ସମସ୍ତ ଉପକୂଳ ଜିଲ୍ଲା, କାରଣ ସେଥିରେ ଆମେ କହିବା ଯଦି ସମ୍ବଲପୁର ଠାରୁ ସୁନ୍ଦରଗଡ଼ କହିବା, ଏଇ ଯୋଉ ଚତୁର୍ଭୁଜ ରହିଲା, ଏଇ ଚତୁର୍ଭୁଜରେ ବର୍ଷା ହବ। ଏବଂ ଆପଣ କହିବେ ଯଦି ଆପଣ କହିବେ ସୁନ୍ଦରଗଡ଼ ବହୁତ ଦୂର ନୁହଁ, ସୁନ୍ଦରଗଡ଼ରେ ମଧ୍ୟ 26-27 ବର୍ଷା ହବ। ଯଦି ବା ଆମ ଉପ କେନ୍ଦ୍ରାପଡ଼ା ଭଦ୍ରକରେ ଜଗତସିଂହପୁରରେ 24 ବେଳକୁ ବର୍ଷା ଆରମ୍ଭ ହୋଇଯାଇଥିବ, 24 ମୁଁ କହୁଛି 24 27 ପହଞ୍ଚିବ ଉପକୂଳରେ, ଏଣ୍ଡ ପଶ୍ଚିମ 26 ବହୁତ ବଢିବ, ସାଙ୍ଗେ ସାଙ୍ଗେ ଏକ୍ସଟ୍ରିମ୍ଲି ହେଭି ରେନ୍ଫଲ। ଆଉ ପବନ ଯଦି କହିବା ସମ୍ଭବତଃ ସେ ସିଭିୟର ଭେରି ସିଭିୟର ସାଇକ୍ଲୋନ୍ ପହଞ୍ଚିଛି। କିନ୍ତୁ ଖରା ଦିନରେ ଯୋଉ ବାତ୍ୟା ହୋଇଥାଏ ସାଧାରଣତଃ ଆମେ ଫୋନିର ପ୍ରଭାବ ଦେଖିଛୁ, ଏ ସମୟକୁ ଅଧିକ ଭୟଙ୍କର ବୋଲି କୁହାଯାଇଥାଏ, କାହିଁକି ମେ ଜୁନ ମାସରେ ସାଧାରଣତଃ ଓଡ଼ିଶା ବାତ୍ୟାର ସମ୍ମୁଖୀନ ହୋଇଥାଏ? ସାଧାରଣତଃ ଜୁନରେ ହେଇନଥାଏ, ଯଦି ପରେ ହେଇଛି, ତେଣୁ ଆମେ କହିବା ଏପ୍ରିଲ ଠାରୁ ଜୁନ ପର୍ଯ୍ୟନ୍ତ, ଜୁନର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ହୋଇଯାଇଥାଏ। କାହିଁକି ଏହି ସମୟରେ ସମୁଦ୍ରର ତାପମାତ୍ରା ଅଧିକ ଥାଏ। ଗତ କିଛି ମାସ ହେଲା ଯେଉଁ ଟ୍ରେଣ୍ଡ ଦେଖାଯାଇଛି ଯେ ସମୁଦ୍ରର ତାପମାତ୍ରା, ଆମର କହିବା କି ବଙ୍ଗୋପସାଗର ତାପମାତ୍ରା ଆଉ ଆଳୁସାଗର ତାପମାତ୍ରା ଏଭରେଜ୍ ଠାରୁ ବହୁତ ହୋଇଯାଇଛି, 1.2 ଅଧିକ ହୋଇଯାଇଛି। ବର୍ତ୍ତମାନ ବଙ୍ଗୋପସାଗର ତାପମାତ୍ରା 30-31 ରହିଛି, ଯାହାକି ଖୁବ ଅଧିକ। ତେଣୁ ଜଳବାୟୁ ପରିବର୍ତ୍ତନ ହେତୁ ଏହି ଅଞ୍ଚଳରେ ଯେଉଁ ଜଳପତନ, ସେ ଜଳପତନ ନୁହେଁ, ତାର 50 ପର୍ଯ୍ୟନ୍ତ ଗଭୀର ପର୍ଯ୍ୟନ୍ତ ତାପମାତ୍ରା ଖୁବ ବଢିଯାଇଛି, ସେଟା ଗୋଟେ ବଡ ଜିନିଷ। ତେଣୁ ଆସେ ସାଲଟ ଏବଂ ବାତ୍ୟାକୁ ନେଇକି ପୁରା ଓଡ଼ିଶାରେ ବର୍ତ୍ତମାନ ଭୟ ରହିଛି ଯେ ବାତ୍ୟା ଓଡ଼ିଶା ପ୍ରତି କେତେ ପ୍ରଭାବ ପକାଇବ, କାରଣ ଗୋଟେ ମହାବିପଦ ଦେଇକି ଆମେ ସମସ୍ତେ ମଣିଷ ସମାଜ ଗତି କରୁଛୁ, କରୋନାର କରାଳ କାୟା ଆମ ସମସ୍ତଙ୍କ ଜୀବନରେ ରହିଛି, ବର୍ତ୍ତମାନ ପରିସ୍ଥିତିରେ ବାତ୍ୟା ଆଉ ଏକ ଭୟ ବୋଲି କୁହାଯାଇପାରେ। ଫେରିବା ସୁରେନ୍ଦ୍ର ପଶୁପାଳକଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପଶୁପାଳକ, ରାଜ୍ୟ ସରକାରଙ୍କର ବର୍ତ୍ତମାନ ସମୟରେ ଯେଉଁ ପ୍ରସ୍ତୁତି ରହିଛି ଆପଣଙ୍କୁ କେତେ ମାତ୍ରାରେ ସନ୍ତୁଷ୍ଟି ଦେଇଛି? କାରଣ ସାଧାରଣତଃ ଯଦି ଦେଖିବା ଏକ ବିପଦ ଦେଇକି ଓଡ଼ିଶା ବର୍ତ୍ତମାନ ଗତି କରୁଛି, ଏଭଳି ଏକ କ୍ଷେତ୍ରରେ ଆଉ ଏକ ବିପଦର ସମ୍ମୁଖୀନ ହେବା ଏକ ବଡ଼ ଚ୍ୟାଲେଞ୍ଜ। ସରକାର ତ ନିଶ୍ଚୟ ଚେଷ୍ଟା କରିବେ ଯେ ଜିରୋ କ୍ୟାଜୁଆଲିଟି, କିନ୍ତୁ ଗୋଟେ କଥା ମନେ ରଖିଛନ୍ତୁ, ଆସନ୍ତା 3 ପର୍ଯ୍ୟନ୍ତ ବର୍ଷା ହେବାକୁ ଯାଉଛି ଉପକୂଳବର୍ତ୍ତୀ ସ୍ଥଳରେ, ଯାହାଦ୍ୱାରା କି ଇଭାକୁଏସନ୍ ବା ପ୍ରତ୍ୟାଶ୍ରୟ ବା ଆଶ୍ରୟସ୍ଥଳକୁ ଯିବା ପାଇଁ ଅସୁବିଧା ସୃଷ୍ଟି କରିବ। ଏକ ଆମର ଯେହେତୁ କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏସବୁ ହେଉଛି ତଳ ଅଞ୍ଚଳ, ତେଣୁ ସମୁଦ୍ର ଅଗଭୀର, ତେଣୁ ଏଇଟା ସମୁଦ୍ର ପାଣି ବହୁତ ମାଡ଼ି ଆସିବ ଏବଂ ଅତ୍ୟଧିକ ବର୍ଷା ହେତୁ ଏକ ବନ୍ୟା ସଦୃଶ ପରିସ୍ଥିତି ସୃଷ୍ଟି ହେବ। ତେଣୁ କୃଷି, ପଶୁପାଳନ, ସମସ୍ତ ପ୍ରକାର ଗାଈ ଯୋଗୁଡ଼ା ରଖୁଛନ୍ତି, ମତ୍ସ୍ୟ ଏସବୁଟା କ୍ଷତିଗ୍ରସ୍ତ ଯାଉଛି। ସାଧାରଣ ଭାବେ ଆମେ କହୁଥିଲେ ଘର ଛପର ଭାଙ୍ଗିବ, ରାସ୍ତା ଅତିଭାବ, ଗମନାଗମନ, ଏସବୁ ବିଜୁଳି କାଟ, ହସ୍ପିଟାଲକୁ ICU ବେଡ୍ ଅସୁବିଧା, ଏସବୁ ତ ସୃଷ୍ଟି ହେବ ହେବ। ମୁଁ କହୁଛି ଏ 10 ଜିଲ୍ଲା ଆପଣ ଛାଡ଼ିଦେଲେ, କେଉଁଠି ଆମେ କହୁଛି ପୁରୀଠାରୁ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଏହା ସହିତ ଆସିବ ମୟୂରଭଞ୍ଜ, କେଉଁଝର, ପୁରୀ, ଖୋର୍ଦ୍ଧା, ଏଇ ଯେ ଛାଡ଼ିଦେଲେ ମଧ୍ୟ ଉପର ଜିଲ୍ଲାମାନଙ୍କରେ ମଧ୍ୟ ପବନ ରହିବ ହିଁ ରହିବ, ପବନ ରହିବ, ବର୍ଷା ହେବ। ଆପଣ କହିବା ଢେଙ୍କାନାଳ କହିବା, ଦେଓଗଡ଼ କହିବା, ଝାରସୁଗୁଡ଼ା କହିବା, ସୁନ୍ଦରଗଡ଼ କହିବା, ସେଠି ମଧ୍ୟ ବର୍ଷା, ବହୁତ ବର୍ଷା ହେବାକୁ ଯାଉଛି, ଭୀଷଣ ବର୍ଷା ହେବାକୁ ଯାଉଛି। ଯଦି ବା କେନ୍ଦ୍ର ସେଟା ବନ୍ୟା ସଦୃଶ ନେବନି, କିନ୍ତୁ ଟିକା ରହିବ। ତେଣୁ ସରକାର ସେଇ ଦିଗରେ ଦେଖା କରିକିରି ଯେ ଲୋକମାନଙ୍କ ଇଭାକୁଏସନ୍ କେମିତି କରିବେ, ପାନୀୟ ଶୁଦ୍ଧ ପାନୀୟ ଜଳ, କରୋନା ଯେଉଁ SOP ମାନିଥିବେ କେମିତି ରହିବେ, ସେଟା ହେଉଛି ବଡ଼ ବିଗ୍ ଚ୍ୟାଲେଞ୍ଜ ସରକାର ସହିତ। ଯାହା ଜଣାପଡ଼ୁଛି କରୋନା ମିଡ଼ିଆରୁ ସେମାନେ କରୁଛନ୍ତି, ମତେ କହିବାକୁ ପଡ଼ିବ ଯେମିତି ଆପଣ ଖାଦ୍ୟପେୟ, ଡ୍ରିଙ୍କିଂ ୱାଟର ପାଇଁ ନା ସାନିଟାଇଜେସନ୍ ଭେରି ଇମ୍ପୋର୍ଟାଣ୍ଟ। ଗଛପତ୍ର ଭାଙ୍ଗିଗଲା, ଅଳିଆ ମଳିଆ ରହିଗଲା, ଗୋରୁ ଗାଈ କୁକୁର ଗୋଲା କୁକୁର ଏସବୁ ମରିବେ, ତାକୁ କେମିତି ଆମେ ତାକୁ। କିନ୍ତୁ କିନ୍ତୁ ଯୋଉ ଯୋଉ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ ଥିଲା ବହୁ ଦିନରୁ, ଏମିତି ବି ଦୃଶ୍ୟ ଦେଖିବାକୁ ମିଳିଛି, ରକ୍ଷଣାବେକ୍ଷଣ ହୋଇନାହିଁ, ଏବେ ସମ୍ଭବ ସେଠାରେ ଲୋକମାନଙ୍କୁ ଆଶ୍ରୟ ଦେବା? କାରଣ ଅନେକ ଜାଗାରେ ସାମାଜିକ ଦୂରତା ବର୍ତ୍ତମାନ ବହୁତ ବଡ ଚ୍ୟାଲେଞ୍ଜ। ମୁଁ ଗୋଟେ ଏତେ ପରାମର୍ଶ ଦେବି, ଆମେ ଜାଣୁଛେ ବର୍ତ୍ତମାନ ଖରାଦିନେ ମେ ମାସରେ ବାତ୍ୟା ଆସିବା ଓଡ଼ିଶା ପ୍ରାୟ ଦେଖିଲା ହେଲାଣି, ଯଦି ମେର ପ୍ରଥମ ସପ୍ତାହରେ ସ୍ଥାନୀୟ ଲୋକମାନଙ୍କୁ ଗ୍ରାମାଞ୍ଚଳର ବା ପଞ୍ଚାୟତ ସ୍ତରରେ ଲୋକମାନଙ୍କୁ ମିଶାଇ
କମିଟି ଦେଖିବେ ଯେ ତାଙ୍କୁ ତାଙ୍କୁ ସଚେତନା କରାଇବେ, ତାଲିମ ଦେବେ, କ'ଣ କରାଯିବ, କ'ଣ ଅସୁବିଧା ନାହିଁ, ସୁବିଧା ଅସୁବିଧାଟା ବାତ୍ୟା ଡିକ୍ଲେୟାର ହେଲା ବା ବାତ୍ୟା ସୂଚନା ଦେବା ପରେ ନ କରିକି ଯଦି ଆମେ କହିବା ରେଗୁଲାର ଭାବରେ ମେ ପ୍ରଶଂସାରେ ବିଭିନ୍ନ ଦୃଶ୍ୟପଟ ବିଶେଷ ଏକ ଦୁଇ ତିନି ଯଦି ଗୋପାଳପୁର ବେଳେ କ'ଣ ହେବ, ପାରାଦୀପ ବେଳେ କ'ଣ ହେବ, ଭଦ୍ରକରେ କ'ଣ ହେବ, ବାଲେଶ୍ୱର ବେଳେ କ'ଣ ହେବ, ଏସବୁ ବିଭିନ୍ନ ଦୃଶ୍ୟପଟ ଦେଇ ବିଭିନ୍ନ ଦୃଶ୍ୟପଟ ସହିତ ଆକଳନ ସହିତ ପୂର୍ବ ପ୍ରସ୍ତୁତି ପ୍ରତ୍ୟେକ ଥର ଦରକାର ଏବଂ ଏ ପ୍ରସ୍ତୁତି ପ୍ରତ୍ୟେକ ବର୍ଷ ଦରକାର କେବଳ ବାତ୍ୟା ଆସିଲେ। ଆଜ୍ଞା, ନିଶ୍ଚୟ ସ୍ଥାନୀୟ ଲୋକମାନଙ୍କୁ ଏଥିରେ ସାମିଲ କରିବାର ଆବଶ୍ୟକତା ରହୁଛି। କେବଳ ବାତ୍ୟା ଆସିଲେ ହିଁ ପ୍ରସ୍ତୁତି କରାଯିବ ଏକଥା ନୁହଁ, କାରଣ ପ୍ରାକୃତିକ ଦୁର୍ବିପାକ ପ୍ରତ୍ୟେକ ସମୟରେ ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି ଏବଂ ପ୍ରତ୍ୟେକ ଥର ତାପରେ ବି ସେମାନେ ଅଣ୍ଟା ସଳଖି ଛିଡ଼ା ହୋଇଛନ୍ତି। କିନ୍ତୁ ବାତ୍ୟାରୁ କିଭଳି ଭାବରେ ଲୋକଙ୍କୁ ରକ୍ଷା କରାଯାଇପାରିବ, କିଭଳି ଜିରୋ କାଜୁଆଲିଟିର ଲକ୍ଷ୍ୟ ରଖାଯିବ, ଇଏ ବର୍ତ୍ତମାନ ସମୟରେ ବହୁତ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ରନାଥ ପଶୁପାଳକ ରହିଥିଲେ, ବିଭିନ୍ନ ଜାଗାରୁ ଆମ ରିପୋର୍ଟର ରହିଥିଲେ ଯେ ଅଧିକ ଆଲୋଚନା କରୁଥିଲେ। ମନ୍ତବ୍ୟକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।